ଜଞ୍ଜାଳରେ ପକଉଛ ପ୍ରଭୁ। ବଡ଼ ଝିଅଟାକୁ ତ ବାହାର ଦେଇ ଠିକଣା ଜାଗାରେ ପହଞ୍ଚେଇ ଦେଲ। ଏ ସାନ ଛୁଆ ବେଳକୁ କାହିଁକି ଏମିତି କପଟ କରୁଛ? ମୁଁ ଆଉ ତା କଷଣ ସହିପାରୁନି ପ୍ରଭୁ। ଶେଷରେ ତାକୁ ନେଇ କଲେଜରେ ଛାଡ଼ିବା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଯୋଗାଡ଼ କରୁଛି। ସେ ସିକ୍ୟୁରିଟି ନେଇ ତାକୁ କଲେଜରେ ଛାଡ଼ିବ, ପୁଣି ତାକୁ କଲେଜରୁ ଆଣି ଘରେ ଛାଡ଼ିବ। ସିକ୍ୟୁରିଟି ଗଲା ରେ ସିକ୍ୟୁରିଟି भुवनेश्वर ऑटो चलुली आज्ञा से अच्छा तमे मो झको पाइबो तो आज्ञा पारिबो कथा कोन काहे ना सिक्युरिटी इंचार्ज तांको संग साथी चिन्हा परिचय जे वो समस्त को पारिछि माने मार्केट नबा बाजार बोलेबा मेडिकल नबा सबले नेकी तांको पारिछि आपण को झको पारिबिनी पारिबे ना तमा आदब कायदा कहूची तमे मो झको निश्चय पारिबो। अच्छा सिक्युरिटी को तो नाटा कोन कहले पूरा भूली जाय आज्ञा मोना मोना की मोना जो हल्ला हरिपा लाल हरिपा आज्ञा ए साला ये की प्रकार लाए अरे बता मुझे जन्म होली मो बापा मोना रखितले हल्ला हरि आउ पालो जन्म पर 1 दिन पर्यंत खाली पालो ऊपर गला पड़ा कली सेई स्थिति को मने रखिया पे बापा रखिले पालो हल्ला हरि दे पकड़ी पालो हल्ला हरि पालो भलो आज्ञा पापा भलो ना देखछन्ती आउ तमना हलांडो मो ना चाइना आज्ञा मो छना कोन जानछु बोला बोलला ने रखिबा तो ना आओ मो छना होची जापानी तेलो आ मो सखर होची गेला थोड़ा फटई देबी तो बेलो इरे मो छना होची जापानी सुंदर बेटा को शॉर्ट सुधरी बोली ना आता डेली करते काई आपण जो को डाको कले कॉलेज नहीं कि जाय जो कॉलेज रो फेरिला बेले आपण पखला बसी के दिन खाउथबे जो पचारे जो गाड़ी ले कहबो ताको देखि हसी नथिबे हसी नथिबे केई मध्य कमेंट मारी नथिबे कमेंट मारी आपण आखियो दे मध्य के चाहि नथिबे इरे मोर पासे विश्वास तुम ऊपर अछि आके तो सेही विश्वास को ऊपर अछि आपण डेली करंतु जो को डाको अच्छा ठीक है आके ओ मां सुंदरी सुंदरी ए सुंदरी अरे जियो ना सुंदरी माने माल पूरा काठो नले ता लेटा बापा कहीं सिक्युरिटी गला आगे झियो गला कोइटा आसबन कि मु सेही कथा भाबुची मो डाक जाक सुबिला ना को देखो देखो आपण व्यस्त होतु आपण जे खराब न बजबे जो थरे डाकिबी डाक हरि हां डाक मेरी सपन की रानी कब आएगी तू यार रुत मस्तानी कब आएगी तू चलिया चलिया ये सुंदरी कॉलेज नहीं जा तो ड्यूटी आरंभ कर अच्छा गोटे कथा देखो झियो को देखि नथिले बोले कहतले ड्यूटी दबा झियो को देखि साला पर मो जा ड्यूटी आवश्यक नहीं काहे कि आपण झियो रास्ता रे जा कोनो से असुविधा नहीं कारण दुष्कर्म करे पे केई मन बोले
ଇରେ ତମେ କଣ ଭାବୁଛ ମୋ ଝିଅକୁ ରାସ୍ତାରେ କେହି ଖରାପ ବ୍ୟବହାର ଦେଖୁଛନ୍ତି ବୋଲି ମୁଁ ତୁମକୁ ତା ସାଙ୍ଗରେ ଛାଡୁଛି? ନା, ମୋ ଝିଅ ସିନା ଦେଖିବାକୁ ଏମିତି ମୋଟି, ହେଲେ ତାର ଇଣ୍ଟରନାଲ ପାର୍ଟସ ଗୁଡାକ ଭାରି ଦୁର୍ବଳ। ମାନେ ଭିତରେ ଯନ୍ତ୍ରାଂଶ ସବୁ ଖରାପ ହେଇଯାଇଛି। ତାହେଲେ ବୋର ପିଷ୍ଟ ନୁହେଁ କି ଆଉ କାମ ଦେଖୁନ ତାର ଅବସ୍ଥା ଆଖି ପତା ଜିନିଷ ପଡି ଯାଇଛି। ଆଜ୍ଞା ଆଜ୍ଞା ବାବା ରାସ୍ତାରେ ଯାଉଥିବ, ହଠାତ୍ ପବନ ଆସିଲା, ଉଡିଯିବ। ବାବା ଘଡଘଡି ମାରିବ, ଡରିଯିବ। সেটা তলକୁ দেনা, না সেটা তলକୁ দেনা, অসুবিধা হবে। আগে ঠিক কথা, এ পবন দেলা পড়ি যাচ্ছে, ঘড়ঘড়ি দেলা পড়ি যাচ্ছে। ও পড়নে বস ট্রাক চালি গলে মু দুর্বলর কচ্ছরে সেই জায়গায় রাখ, এই জায়গায় রাখ, নাই ଆଉ ସିଆର ମେଡିକାଲ ଦରକାର ପଡ଼ିବ, କାରଣ ତଳକୁ ଦେଲେ ମେଡିକାଲ ଖୋଲା ପଡ଼ିବ। ଖାଇବାକୁ ଦଉନାହାନ୍ତି ବୋଧେ। ଖାଇବାକୁ ନା ଖାଇବାକୁ ଦବାର ମୁଁ ତ ଅବହେଳା କରେ। ବାପା ତାକୁ ସବୁ ପ୍ରକାର ଖାଦ୍ୟ ମୁଁ ଦଉଛି। ମତେ କହିଲେ ଝିଅକୁ ସକାଳେ କଣ ଖାଇବାକୁ ଦଉଛୁ? ଡେଲି ଲିଟର ଲେଖେ ଦୁଗ୍ଧ ପିଉଛି, ଆଉ ଦ୍ୱିପହରେ ଅଣ୍ଡା ହାତ ଖାଉଛି, ଝିଅକୁ ସନ୍ଧ୍ୟାବେଳେ ଏତିକି ତ? ଝିଅକୁ ସନ୍ଧ୍ୟାବେଳେ କଣ ଖାଇବାକୁ ଦଉଛୁ? ସନ୍ଧ୍ୟାବେଳେ ପାଉଟି କଦଳୀ, ମାନେ ଆନ୍ଧ୍ର ଯୋଉ ଏ ନମ୍ବର ଦୋକାନର ଲମ୍ବା ମକା ଝିଅକୁ ରାତିରେ ସବୁ କିଣିକି ନେଇକି ଆସିଛନ୍ତି। ଆଜ୍ଞା ମୁଁ କହିଥିଲି ସବୁ ଆଜି ବସ୍ କିଣିକି ଆସିଛନ୍ତି। ଆଉ ଝିଅକୁ ରାତିରେ କଣ ଖାଇବାକୁ ଦଉଛୁ? ରାତିରେ ରୁଟି ତରକାରୀ ନାଦି ଖାଉଛି। ଆଉ ଝିଅକୁ ଶୋଇଲା ବେଳେ କଣ ଖାଇବାକୁ ଦଉଛୁ? ଶୋଇଲା ବେଳେ ନା, ଶୋଇଲା ବେଳେ ମୁଁ କିଛି ଦଉନି। ଝିଅକୁ ସବଳ ହବ କେମିତି? ଖାଇଲା ବେଳେ কোন খাওয়াନ୍ତି? ଆରେ ସେଇଟା ତ ମୁଖ୍ୟ ଖାଦ୍ୟ। ଇଆଡୁ ସାଇଡରୁ ଖାଇଲେ ବଡି ହବ। ବାପା ସେଇଟା କଣ? ଆଇରନ୍ ଟ୍ୟାବଲେଟ୍। ରାତିରେ ଖାଇବାକୁ ପଡିବ, ତାହେଲେ ଖାଇ ଦଉନ। ସେଥିରୁ ଯଦି ନ ହେଲା ଇନର ଟ୍ୟାବଲେଟ୍ ରଖିଛି। ଦିନରେ ଦେବାକୁ ପଡିବ। ହେଲା ଦିନ ପଟିକା ଅଛି। ହଁ ଷ୍ଟକ୍ ଅଛି। ଏବେ କଣ ତମ ପାଖରେ ଅଛି? ପୁରା ଷ୍ଟକ୍ ଧରି। ମୋ ଝିଅ ସେ ପଟିକା ଦେଲି, ଅବଶ୍ୟ ମୋ ଝିଅ ଟିକେ ଦୁର୍ବଳପଣ କମିଯାଆନ୍ତା। ଆଜ୍ଞା ମୁଁ କଣ ମନା କଲି? ମୁଁ ତ ଦବା ପାଇଁ ରାଜି ଅଛି। ଆପଣ ଖାଲି ମୋ ସିଆଡେ କୁହନ୍ତୁ, ମୁଁ ଟ୍ୟାବଲେଟ୍ ଦେବି। ବାପା ଥିଲେ କଣ ଖାଇହବନି? ନା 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 ଟ୍ୟାବଲେଟ୍ ହଉଛି ଭେରାଇଟି ନିୟମ। ଯିଏ ଖାଇବ ଆଉ ଯିଏ ଦବ, ତା ଛଡା ତୃତୀୟ ଲୋକ ଦେଖିବନି କି ଜାଣିବନି। ଆଚ୍ଛା ଠିକ ଅଛି, ମୁଁ ତାହେଲେ ଏପଟକୁ ମୁହଁ କରିକି ଆଖି ବନ୍ଦ କରିଦେଇଛି। ଆଜ୍ଞା ଆଜ୍ଞା ତୁମେ ମୋ ଝିଅକୁ ପଟିକା ଦିଅ। ଆଜ୍ଞା ଆସ ହେଇ, ବାପା ତ ସେପଟେ ମୁହଁକୁ ନେଇ ଆଖି ବନ୍ଦ କଲେଣି। ଆଜ୍ଞା ଦଉନ। ଦଉଛି।
ତମକୁ କପଡ଼ା ଉଡ଼େଇ ଦେବ ନା ଘଡ଼ଘଡ଼ି ପକେଇ ଦେବ? ହଁ ମୁଁ ନା ପୁରା ଷ୍ଟ୍ରଙ୍ଗ ହେଇଗଲିଣି ହେଲେ ବଟିକା ପ୍ରଭାବ ଯଦି କମିଯିବ ମୁଁ ପୁଣି ଦୁର୍ବଳ ହେଇ ପଡ଼ିବି ନା ମୋ ଝିଅ ଠିକ କଥା କହୁଛି ଆଉ ଏ ସିକୁଡ଼ି ପୁଅ ଗୋଟେ କାମ କର ତୁମେ ତା ସାଙ୍ଗରେ ଯାଅ ଯଦି ମୋ ଝିଅ ରାସ୍ତାରେ ଟିକେ ଦୁର୍ବଳ ହେଇଗଲା ତମେ ସେ ବଟିକା ଆଉ ଗୋଟେ ଦେଇଦବ ମୋ ଝିଅ ତ ପୁରା ଘିରି ହେଇ ନାଚିବ। ଝିଅକୁ ଦେଖିକି ଜାଣିପାରୁଛି କାହିଁକି ନା ଆଜି ଦିନ ଟ୍ୟାବଲେଟ୍ ଦେଇଛି ଦରକାର ପଡ଼ିଲେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଟ୍ୟାବଲେଟ୍ଟା ଦେବାକୁ ପଡ଼ିବ। ଆଚ୍ଛା। ଆଉ ଆଜି ରାତି ଟ୍ୟାବଲେଟ୍ ମୁଁ ଦେଇ ସାରିଲା ପରେ ହଁ। ତାହେଲେ ତ ତୁମର କାମ ଖତମ ଆଉ କଣ? ଜାଣିବ କେମିତି ହଁ ରେ। ନାଇଁ ଜାଣିବ କେମିତି ହଁ। ରାତି ହଉ ହଁ। ରାତି ବଟିକା ମୁଁ ଖାଇ ସାରେ ତାପରେ ଯାଇ ଜଣା ପଡ଼ିବ ନା ଚାଲ ଚାଲ ମୋର କଲେଜ ଟାଇମ୍ ହେଇଗଲାଣି ଚାଲ ମୋ ସାଙ୍ଗରେ ଆରେ ମୁଁ ଯିବି। ମୋ ଝିଅର କଲେଜଟା ବି ହେଲା କଲେଜ ନେଇକି ଯା। ଆଜ୍ଞା ମୁଁ ଯିବି। ଭଗବାନ ଯିବ କଣ ପଚାରୁଛ ମୋ ହାତ ଧରି ନେଇ ଯିବ ନା ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣି ଫୁଲ ତୋଳୁଥିଲେ ଜାନ ଖଇ ଭୋଗ କିଣି ହାତେ ଧରିଲୁ ଆରେ ସେଦିନ रे ମୋ ଝିଅ ତ ପୁରା ଦୁର୍ବଳରୁ ସବଳ ହେଇଗଲା ଏ ଶଳା ରାତି ରାତି ଗଲାଣି କିରେ ସେ ଶଳା ସିକ୍ୟୁରିଟି ମୋ ଝିଅକୁ କି ବଟିକା ଦେଲା